ମୁଁ ହଉଛି ସହର ଟୋକା। ମୁଁ ହଉଛି ଗାଉଁଲି ଟୋକା। ଆମେ କୁଆଡେ ବୁଲିବାକୁ ଗଲେ ଆମ ମମ୍ ଡାଡ୍ ଆମକୁ କିଛି କୁହନ୍ତି ନାହିଁ। ଆମେ କୁଆଡେ ବୁଲିବାକୁ ଗଲେ ଆମ ମମ୍ ଡାଡ୍ ଆମକୁ ଗୋଡେଇ ବାଡାନ୍ତି। ଏ ସୁ ଟାକୁ ଜାଣିଛୁ? ଏ ସାମାନ୍ୟ ସୁ ଟା 5,000 ଟଙ୍କା ପଡୁଛି ଜାଣିଛୁ? ଏଇ ଚପଲଟା ଜାଣିଛୁ ସାମାନ୍ୟ 100 ଟଙ୍କା। ଏକାଥର କିଣିବୁ ଫୁଲ ଫ୍ୟାଣ୍ଟାଷ୍ଟିକ ଫୁଲ ଇଲାଷ୍ଟିକ। ଆମର ଗୋଟେ ଗାଡି 4 କୋଟି ଟଙ୍କା। ଜାଣିଛୁ ଗାଡିର ନାଁ କଣ? କହ। ଲେମ୍ବୋର୍ଗିନି। ନା କେବେ ଶୁଣିଛୁ? ଗୋଟେ ଥର ରୋଡକୁ ଆସିଲା ମାନେ ପବନ ପବନ। ସାଇକେଲ ନା ଶୁଣିଛୁ? ମାତ୍ର 4,500। ବିନା ଡିଜେଲ ବିନା ପେଟ୍ରୋଲ। ସେ ଯେତେବେଳେ ରୋଡକୁ ଆସେ ନା, ଜଳ ନାହିଁ, ସ୍ଥଳ ନାହିଁ, ଆକାଶ ନାହିଁ, ପାତାଳ ନାହିଁ, ଏକାଥରକରେ ଉଡାଜାହାଜ। ଆମେ କଣ ପିଇଥାଉ ଜାଣିଛୁ? ହୁଇସ୍କି। ମାତ୍ର 2,000 ଟଙ୍କା। ତା ସାଙ୍ଗରେ ଟିକେ ଚିକେନ କଷାକୁ ଟିକେ ମଟନ କଷା ଫୁଲ ରୋଳା। 2,000 ଟଙ୍କାରେ ଜାଣିଛୁ 5 ମାସ ମଦ ପିଇବୁ ଆମେ 5 ମାସ। ତା ସହିତ ଏଡ଼ିକି ବୋତଲ ମାତ୍ର 30 ଟଙ୍କା। ତା ସହିତ ଟିକେ ରସୁଣ ଆଚାରକୁ ଟିକେ ରସୁଣ ମିଚର। ରୋଳା।